ସାର୍ ଓଲେସରେ ଆମେ ଗୋଟେ ଗାଡ଼ି ନେବାର ଇଚ୍ଛା ଥିଲା ବୋଲେ ଓଲେସରେ ଆମେ ବାହାର କଲୁ ଦେଖିଲୁ ଯେ ଓଲେସରେ ଶ୍ରୀ ମୋଟର୍ସ କମ୍ପାନୀ ଗୋଟେ ବାହାର ଅଛି ବୋଲି ସେ ତାକୁ ଯେତେବେଳେ ଓଲେସ ଗାଡ଼ି ଦେଖିଲୁ ତା ନମ୍ବର ବାହାରିଲା ତା ନମ୍ବର ବାହାରିଲା ତାକୁ ଫୋନ୍ କଲୁ ସେ କହିଲା ସାର୍ ନୂଆ ନୂଆ ଗାଡ଼ି ଅଛି ଆଉ ଆପଣ ଆସନ୍ତୁ ନେବେ ଆପଣ କ'ଣ କି ଦେଖିବେ ବର୍ଷେ ଦେଢ଼ ବର୍ଷର ଗାଡ଼ି ମାତ୍ର ଅଛି ଆଉ ବହୁତ କମ୍ ଶସ୍ତାରେ ପାଇଯିବେ ଯେତେବେଳେ ଆମେ ଗଲୁ ସେ ପାଖାପାଖି ଫୋନ୍ କଲୁ ପହଞ୍ଚିଲୁ ତାଙ୍କର ଗୋଟେ ପଙ୍କଜ ମ୍ୟାନେଜର ଥିଲା ସେ ଡେଥ୍ କରିଗଲେ ହେଲେ ସେ ଆସିଲେ କହିଲେ ଯେ କ'ଣ କି ଆମ ପଙ୍କଜ ମ୍ୟାନେଜର ସାଙ୍ଗେ କଥା ହୁଅନ୍ତୁ ଆଉ କ'ଣ କି ଗାଡ଼ି ନିଅନ୍ତୁ ବୋଲେ ପଙ୍କଜ ମ୍ୟାନେଜର ଯେତେବେଳେ ସେ ଭେଟ ହେଲୁ ତାଙ୍କ ପଙ୍କଜ ଆମକୁ କହିଲେ ଚାଲ ଆଗ ଏଗ୍ରିମେଣ୍ଟ କାମ କରିଦେବା କୋର୍ଟକୁ ଗଲୁ ଏଗ୍ରିମେଣ୍ଟ କାମ କଲୁ ଏଗ୍ରିମେଣ୍ଟ କାମ କରିକିନା ତାପରେ ପଇସା କଥା କହିଲୁ କହିଲେ ଯେ ଆପଣ ଯାହା ଦେବେ ପଇସା ଦେବେ ଦେଇଦିଅନ୍ତୁ ତାପରେ ଆମେ କ'ଣ କି ଗାଡ଼ି ଆପଣ ନେଇଯିବେ ସେଥିରେ ପଇସା ଆମେ ଦେଲୁ ସେଥିରେ କହିଲେ NOC ହେବାକୁ ଟାଇମ୍ ଲାଗିବ 7 ଦିନ ଲାଗିବ 7 ଦିନ ପରେ ଆମେ ପଚାରିଲୁ କ'ଣ 7 ଦିନ ଲାଗିବ ନା ଆଜ୍ଞା NOC RTO ଅଫିସ୍ ବନ୍ଦ ହେଉଛି ଏଇଟା ଅଫିସ୍ ହେଉଛି ବନ୍ଦ ହେଉଛି ତାପରେ କ'ଣ କି ନେବେ RTO ଅଫିସ୍ ଯେତେବେଳେ ଖୋଲିଲେ ଫୋନ୍ କଲୁ ଯେ ଖୋଲି କଲା ସେ କହିଲେ ଯେ ନାହିଁ RTO ଅଫିସ୍ ହେଲେ ଲେଟ୍ କରୁଛନ୍ତି ଆଉ ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ତାପରେ ନେବେ ଆଉ 15-20 ଦିନ ପଡ଼ିଲା ଗଲା ପରେ ତାକୁ ଫୋନ୍ କଲେ ପଚାରିଲେ ଯେ କହିଲେ ଯେ ସାର୍ ଆଉ ଆପଣଙ୍କ ଏଗ୍ରିମେଣ୍ଟ ଯେଉଁ କରାହେଇଛି ଏଗ୍ରିମେଣ୍ଟ ହିସାବରେ ଆପଣ ପଇସା ପାଇବେ କାହିଁକି ଏଗ୍ରିମେଣ୍ଟ ପଇସା କୋର୍ଟରେ ଲେଖାହେଇଛି ସେ ଏଗ୍ରିମେଣ୍ଟ ପେପର୍ରେ ଲେଖାହେଇଛି ଯେ 90 ଦିନ ଭିତରେ ପଇସା ଆପଣ ପାଇବେ 3 ମାସ 3 ମାସ ପଚାରିଲେ କହିଲେ କ'ଣ କ'ଣ 3 ମାସ କରିବାର ଯାହା ଆପଣ କହିଲେ ଧମକି ଆମକୁ ଦେଲେ ତୁମେ କ'ଣ କହିପାରିବ ହଁ ଧମକିଲେ ବୋଲେ ଆମେ କହିଲେ କ'ଣ ଧମକି ହେବ ଆପଣ ଯାହା କରିବେ କରନ୍ତୁ ଆମେ କେସ୍ ଫେସ୍ କଲେ ମୁଁ କିଛି ଆମ ହାତ ସବୁ ଅଛି ବୋଲି କହିଲେ କହିଛନ୍ତି ତାପରେ ଆମେ ଜାଣିଲୁ ଯେ ଆମେ ଠକାମି ପଡ଼ିଛୁ ବୋଲି ଭାବିଲୁ ଆଉ ତାପରେ ପ୍ରଥମରୁ ଲାଗିଲାନି ବିଲକୁଲ ସେ ଆମକୁ ଯେମିତି କଥା କହିଲେ ଯେ ପୁରା ସେ ପାଣିରେ ସ୍ୱର ପଶାଇଥିଲେ